ସାରା ଭାରତବର୍ଷରେ ଶ୍ରୀକ୍ଷେତ୍ର ହେଉଛି ଏମିତି ଏକ ଧାର୍ମିକ ଓ ସାଂସ୍କୃତିକ ପୀଠ ଯେଉଁଠି ସ୍ୱଦେଶୀ ଭାବନାର ସନ୍ଦେଶ ପ୍ରଚାର ହୋଇଥାଏ। ଉତ୍କଳୀୟ ମାଟି ପାଣି ପବନରେ ବା ଜନଜୀବନରେ ଯାହା ପ୍ରଚଳିତ ତାହା ହିଁ ପ୍ରଚଳିତ ହୋଇଥାଏ ପଡ଼ଦେଉଳରେ ଆଉ ଶ୍ରୀବିଗ୍ରହମାନଙ୍କ ପାଖରେ। ଯୁଗ ବଦଳିଛି, ସମୟ ବଦଳିଛି, ବଦଳିଛି ଲୋକଙ୍କ ଜୀବନଶୈଳୀ, ମାତ୍ର ସେହି ଅନୁସାରେ ବଦଳିନି ଶ୍ରୀମନ୍ଦିରର ନୀତି ନିୟମ। ଏହା ପଛରେ ଅନେକ ବ୍ୟବହାରିକ କାରଣ ରହିଛି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଉଚିତ ବୋଲି ମନେ ହୁଏ। ବର୍ତ୍ତମାନ ଆଧୁନିକତା ପ୍ରଭାବରେ ଆମେ ଅନେକ କ୍ଷେତ୍ରରେ ବିଦେଶୀ ସାମଗ୍ରୀ ଉପରେ ନିର୍ଭରଶୀଳ ହୋଇପଡ଼ିଛୁ, ଯାହାଫଳରେ ଆମର କଷ୍ଟ ଅର୍ଜିତ ଅର୍ଥ ବିଦେଶକୁ ଯାଉଛି। ଆମ କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରୁନି କୃଷକ। ବିଭିନ୍ନ କ୍ଷେତ୍ରରେ ବିଦେଶୀ କମ୍ପାନୀମାନଙ୍କର ଉତ୍ପାଦ ଭାରତୀୟ ବଜାରକୁ କବ୍ଜା କରି ରଖିଛି। ଚୀନ ଭଳି ଶତ୍ରୁ ଦେଶ ତା ଦେଶର ଉତ୍ପାଦକୁ ଆମକୁ ବିକ୍ରି କରି ନିଜର ଅର୍ଥନୀତି ସୁଦୃଢ଼ କରୁଛି, ମାତ୍ର ଆମେ ସେସବୁ ସାମଗ୍ରୀ ଉତ୍ପାଦନ ନକରି ଆତ୍ମନିର୍ଭରଶୀଳତା ହରାଇଛୁ। ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବେ ଡାକରା ଦେଇଛନ୍ତି ଭୋକାଲ୍ ଫର୍ ଲୋକାଲ୍ ଆଉ ଆତ୍ମନିର୍ଭର ଭାରତର। ଆମେ ଯଦି ଆମ ସ୍ୱଅର୍ଜିତ ଆଉ ସ୍ୱନିର୍ମିତ ସାମଗ୍ରୀ ଉପରେ ଭରସା କରିବା, ସେସବୁର ଉତ୍ପାଦନ ପାଇଁ ଅଣ୍ଟା ଭିଡ଼ିବା, ଭାରତ ହେବ ଆତ୍ମନିର୍ଭର, ଦେଶର ଅର୍ଥନୀତି ସୁଦୃଢ଼ ହେବ, ଦେଶ ଆଗେଇବ। ଏଥିପାଇଁ ଆମ ଭିତରେ ସ୍ୱଦେଶୀ ଭାବନା ଆଣିବାର ଆବଶ୍ୟକତା ରହିଛି। ତେବେ ଏହି ସ୍ୱଦେଶୀ ଭାବନା ଜାଗ୍ରତ କରାଇବାର ମହାମନ୍ତ୍ର ଆମକୁ କେଉଁ କାଳରୁ ଶିଖେଇ ଆସିଛି ଜଗନ୍ନାଥ ସଂସ୍କୃତି। ଏଠି ମହାପ୍ରସାଦ ପ୍ରସ୍ତୁତିରେ ଯେଉଁ ପନିପରିବା ଏବଂ ମସଲା ବ୍ୟବହାର ହୁଏ ତାହା ଭାରତୀୟ ମାଟିରେ, ବିଶେଷ କରି ଉତ୍କଳୀୟ ମାଟିରେ ଫଳି ଆସୁଥିବା ପନିପରିବା, ଯେଉଁଥିପାଇଁ ଲଙ୍କା, ବିଲାତି ଆଳୁ, ବିଲାତି ବାଇଗଣ ବା ଟମାଟୋ ଇତ୍ୟାଦିର ବ୍ୟବହାର କେବେ ହୋଇନଥାଏ। କୁହାଯାଏ ଯେବେଠାରୁ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିର ପରମ୍ପରା ଆରମ୍ଭ ହୋଇଛି, ସେହି ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସବୁ ଫଳ, ପନିପରିବା ଓ ମସଲା ଇତ୍ୟାଦି ବ୍ୟବହାର ହେଉଥିଲା ତାହା ହିଁ ମହାପ୍ରସାଦରେ ବ୍ୟବହାର ହୋଇଆସୁଛି। ରୋଷେଇର ପଦ୍ଧତି ମଧ୍ୟ ବେଶ୍ ପାରମ୍ପରିକ। କାଠ ଚୁଲାରେ ମାଟି ହାଣ୍ଡିଆଟିକାରେ ରୋଷେଇ ହୁଏ ମହାପ୍ରସାଦ, ମାଟି କୁଡ଼ୁଆରେ କଦଳୀ ପତ୍ରରେ ଭକ୍ତମାନେ ଭୋଜନ କରନ୍ତି। କୌଣସି ପ୍ରକାର ଧାତବ ବାସନ ବ୍ୟବହାର ହୁଏ ନାହିଁ। ସେହିପରି ଶ୍ରୀବିଗ୍ରହମାନେ ଯେଉଁ ବେଶ ପରିପାଟି ଧାରଣ କରନ୍ତି ତାହା ମଧ୍ୟ ଉତ୍କଳୀୟ ପରମ୍ପରାରେ ଏହି ମାଟିର କାରିଗରଙ୍କ ଦ୍ୱାରା ତିଆରି ହୋଇଥାଏ। କୌଣସି ବିଦେଶୀ ଫୁଲ ନୁହେଁ, ବରଂ ଆମ ବାଡ଼ି ବଗିଚାରେ ଫୁଟୁଥିବା ସ୍ୱଦେଶୀ ଫୁଲରେ ବିଗ୍ରହମାନଙ୍କ ଟାହିଆ ପ୍ରସ୍ତୁତ ହୋଇ ମସ୍ତକରେ ଶୋଭା ପାଏ। ଏସବୁ ଦ୍ୱାରା ମହାପ୍ରଭୁ ଏକ ସୁନ୍ଦର ସନ୍ଦେଶ ଦିଅନ୍ତି ସମାଜକୁ। ନିଜ ମାଟିର ଉତ୍ପାଦକୁ ବ୍ୟବହାର କରିବା ଫଳରେ ସ୍ୱଦେଶ ପ୍ରୀତି ବଢ଼ିବ, ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଓ ଅର୍ଥନୀତି ମଜବୁତ ହେବ, ଦେଶ ଉନ୍ନତି ପଥରେ ଆଗେଇ ଚାଲିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।